କେସ୍କୁ ନେଇ ବହୁତ ସାରା ଟୁଇଷ୍ଟ ଆସୁଛି, ତ ଆ ଭିତରେ ବହୁତ ପ୍ରକାର ବାହାନା କରି ଚାଲିଛନ୍ତି ଅଭିଯୁକ୍ତମାନେ। ଯେଉଁଟା January 22ରେ ଥିଲା, ତ ପୁଣି ସେଇଟା February 1 ତାରିଖରେ ହେଇଯାଇଛି, ସେଇଟା ବି ଅନିଶ୍ଚିତ ତ ହେବ କି ନାହିଁ, ବହୁତ ଜନ ତାଙ୍କ ଭିତରେ ଡାଉଟ୍ ବି ରହିଛି, ତ ଏଇଟା ପୁଣି ଚେଞ୍ଜ ହେଇପାରେ। କାରଣ ମରିବା ସମୟରେ ତ ପ୍ରତ୍ୟେକ ସେକେଣ୍ଡ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ, ସେମାନେ ଚାହୁଁଛନ୍ତି ଯେ ଆମେ ଆଉ କିଛି ଦିନ ବଞ୍ଚିଯିବୁ, ଆଉ କିଛି ଦିନ ବଞ୍ଚିଯିବୁ, ଏମିତି ବାହାନା କରି କରି, ବଟ୍ କ'ଣ ସତରେ ହେବ ସେଇଟା କାହାକୁ ବି ଜଣା ନାହିଁ। କିନ୍ତୁ ଆ ଭିତରେ ପେଶି ହେଇଯାଇଛନ୍ତି ନିର୍ଭୟାଙ୍କ ବାପା ମାଆ, ଯିଏ ତ ନିର୍ଭୟାଙ୍କ ବାପା କହୁଛନ୍ତି ଯେ ତାଙ୍କୁ ଜଲ୍ଦି ମାନେ ଏସବୁ କାମ କରି ଦିଆଯାଉ। କାରଣ ଗୋଟେ ବାପର ହୃଦୟ କୁହାଯାଏ କି ମାନେ ଗୋଟେ ଝିଅ ହିଁ ତା ବାପକୁ ମାନେ ଫ୍ରେଣ୍ଡଲି ରହିଥାଏ, ସବୁ କଥା କହିଥାଏ, ବାପମାନେ ଝିଅକୁ ଅଧିକା ଭଲ ପାଇଥାନ୍ତି। ତ 7 ବର୍ଷ ତଳର ସେ ଘଟଣା ସେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ବି ସେ ନିର୍ଭୟା ଯେ ତାଙ୍କ ଆଖି ସାମ୍ନାକୁ ଆସନ୍ତି, ବଞ୍ଚିବା ଯେମିତି ଗୋଟେ ମରି ମରି ବଞ୍ଚିଛନ୍ତି ସେମିତି ତାଙ୍କୁ ଲାଗୁଛି। ବାପର ହୃଦୟ, ବାପ ସିନା କାନ୍ଦି ପାରେନି କି ଗୋଟେ ପୁରୁଷ ଆଖିରୁ ଲୁହ ବୋହେନି, ବହୁତ କଷ୍ଟରେ ଲୁହ ଟିପଟୁପାଏ ବହିଥାଏ, ବଟ୍ ସିଏ ଯେ କେତେ ଯନ୍ତ୍ରଣା ପାଏ ଯିଏ ପୁରୁଷ ସିଏ ହିଁ ଜାଣିଥିବ। କାରଣ ନିର୍ଭୟା ହିଁ ତାଙ୍କର ଗୋଟିଏ ମାତ୍ର ଝିଅ ଥିଲେ ଆଉ ସିଏ ତାଙ୍କୁ ବହୁତ ଭଲ ପାଉଥିଲେ। ତ ଆ ଭିତରେ ବି ତାଙ୍କର କିଛି ଡିସିସନ୍ ଆସିଛି, ସେ କହିଛନ୍ତି ଯେ ଏଭଳି ଦୋଷୀଙ୍କୁ ମାନେ ମୋ ଆତ୍ମା ଶାନ୍ତି ହେବ, ଯେଉଁ February 1 ତାରିଖରେ ତାଙ୍କୁ ଫାଶି ଦିଆଯିବ ସେଠାରେ ମୁଁ ଉପସ୍ଥିତ ରହିବି ଆଉ ଟୋଟାଲ୍ ଲାଇଭ୍ ଦେଖିବାକୁ ଚାହୁଁଛି, ତାପରେ ଯାଇକି ମୋ ମନକୁ କିଛିଟା ଶାନ୍ତି ମିଳିବ, ମୋ ଝିଅକୁ ତ କେବେ ବି ଫେରି ପାଇବିନି, ବଟ୍ ଏମାନଙ୍କୁ ଏମିତି ଅବସ୍ଥାରେ ଦେଖିଲେ ହୁଏତ ମୋ ଆତ୍ମା ଶାନ୍ତି ପାଇବ ଆଉ ମୋ ଝିଅର ଆତ୍ମା ମଧ୍ୟ ଶାନ୍ତି ପାଇବ। ନିର୍ଭୟା ମାଆ ବି ଠିକ୍ ସେହି କଥା ଚାହାନ୍ତି, କିନ୍ତୁ କୌଣସି ମାନେ ସ୍ତ୍ରୀ ଲୋକଙ୍କୁ ତ ସେ ଜାଗାକୁ ଯାଇ ହେବନି, ସେଥିପାଇଁ ତାଙ୍କ ବାପା ହିଁ ଚାହୁଁଛନ୍ତି ଏମିତି କାମ କରିବାକୁ, ବଟ୍ ସୁପ୍ରିମକୋର୍ଟ ତ ସେମିତି କିଛି ଅର୍ଡ଼ର ଦେଇ ନ ପାରନ୍ତି, ଦେଖାଯାଉ ସେତେ ଦୂର ପର୍ଯ୍ୟନ୍ତ କ'ଣ ହେଉଛି। February 1 ତାରିଖକୁ ସମସ୍ତଙ୍କର ଅପେକ୍ଷା, ତ ଆପଣମାନେ ଚାହୁଁଛନ୍ତି କି ତାଙ୍କ ବାପା ସେ ଜାଗାରେ ଉପସ୍ଥିତ ରୁହନ୍ତୁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଦେଇପାରିବେ କମେଣ୍ଟସ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।